Everyone, welcome back to my mini vlog. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ପୁରା ଦିନର ଫୁଡ୍ ଜର୍ଣ୍ଣି, ମାନେ ଆଖି ଖୋଲିଲାଠୁ ରାତିରେ ଶୋଇବା ଯାଏଁ ମୁଁ କ'ଣ କ'ଣ ଖାଇଲି। ସକାଳୁ ଉଠି ମୋର ଫାର୍ଷ୍ଟ କାମ ଥିଲା ନିଜକୁ ବେଡ଼୍ରୁ ଉଠିବା। ସିରିୟସଲି, ଆଲାରାମ ବନ୍ଦ କରିକି ପୁଣି ଶୋଇଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ନା ନା, ଏବେ ମୋତେ ଯେଉଁ ଫିଟନେସ୍ର ନିଶାଟା ଘାରିଛି, ତା ପାଇଁ ନିଦଟା ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ହିଁ। ତାପରେ ଖାଲି ପେଟରେ ଫାର୍ଷ୍ଟ 1 ଇଞ୍ଚ ଅଦା, ଲବଙ୍ଗ ଆଉ ଡାଲଚିନିକୁ ପାଣିରେ ବଏଲ୍ କରିକି ପିଇଲି। ଟେଷ୍ଟ ଆଉ କ'ଣ କହିବି? ପିଲାବେଳେ ଭାବୁଥିଲି ଯେ ହେଲ୍ଥ ଫାର୍ଷ୍ଟ, ହ୍ୟାପିନେସ୍ ଲେଟର୍। ତାପରେ ଟିକେ ଭୁସି ପିଇଲୁ। ଆମର ତ ଇଆଡ଼କୁ ଭୁସି ବୋଲି କହନ୍ତି, ଆପଣଙ୍କର କ'ଣ କହନ୍ତି ମୋତେ କମେଣ୍ଟରେ କହିବେ। ବ୍ରେକଫାଷ୍ଟରେ ଥିଲା ହେଲ୍ଦି ବଟ୍ ଟେଷ୍ଟି କମ୍ବୋ, ମୁଙ୍ଗ ଚିଲା ସହ ଚଟପଟା ଚଟନି। ରେସିପିଟା ଜଷ୍ଟ ଟିକେ ସର୍ଟଲି କହିଦେଉଛି। ରାତିରେ ମୁଗ ଭିଜେଇକି ନେଇଯାଇଥିଲି। ଦେନ୍ ତା ସହ ଟିକେ ଅଦା, ଜିରା ପକେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ବେଶୀ ପାଣିଆ ନୁହେଁ, ବାସ୍ ଦୋସା ବ୍ୟାଟର ଭଳିଆ ହେବା ଦରକାର। ଦେନ୍ ତାୱାରେ ଟିକେ ତେଲ, ଦେନ୍ ପାଣି ଛିଞ୍ଚା ମାରିକି ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିନେଲି। ଏଇଟା ବହୁତ ଇଜି ବନେଇବା ପାଇଁ। ଚଟନି ପାଇଁ କେବଳ ଟମାଟୋ ଆଉ ପିଆଜ ନେଇଥିଲି। ତାକୁ ଟିକେ ଫ୍ରାଏ କରିକି ନେଇକି ଗ୍ରାଇଣ୍ଡ କରି ନେଇଯାଇଥିଲି। ବାସ୍, ରେଡ଼ି ହେଇଗଲା। ମିଡ୍ ବ୍ରେକଫାଷ୍ଟରେ କଦଳୀ ଆଉ ଲିଚୁ ଖାଇଲି। ଲଞ୍ଚରେ ପୁରା କମ୍ଫର୍ଟ ଫୁଡ୍ ଥିଲା, ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଚଟନି ଆଉ ଟମାଟୋ ଚଟନି। ଅନେଷ୍ଟଲି, ଘରର ସିମ୍ପଲ୍ ଫୁଡ଼୍ର ଟେଷ୍ଟକୁ କିଛି ବି ବିଟ୍ କରିପାରିବନି। ତାପରେ ସଡନଲି ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ୱେଦର ହେଲେ ଓଡ଼ିଆ ମନ କେମିତି କଣ୍ଟ୍ରୋଲରେ ରହିବ କୁହନ୍ତୁ? ଥଣ୍ଡା ପବନ, ବର୍ଷାର ସାଉଣ୍ଡ ଆଉ ସେଇ ଟାଇମ୍ରେ ଯଦି ଗରମା ଗରମ ତେଲ ଭାଜି ଟିକେ ନହେଲା, ତାହେଲେ କେମିତି ହେବ? ସବୁ ଡାଏଟିଂ ଏଇଠି ଫେଲ୍ ହେଇଗଲା। ତାପରେ ରାତିରେ ସିମ୍ପଲ୍ ଡିନର୍ କଲି, ଆଳୁ, ବାଇଗଣ ଆଉ ବିଲାତି ତରକାରୀ ସହ ରୁଟି। ରାତିରେ ହାଲକା ଫୁଡ୍ ଟିକେ ଖାଇଲେ ନିଦ ବି ଭଲ ହୁଏ। ଆଉ ଲାଷ୍ଟରେ ଗୋଟେ କପ୍ ଗ୍ରୀନ୍ ଟି ପିଇକି ଶୋଇବାକୁ ଗଲି। ତେବେ ଗାଏଜ୍, ଆଜିର ମୋର ରିଏଲିଷ୍ଟିକ୍ ଫୁଡ୍ ରୁଟିନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଏଇଭଳି ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।